ହଉ ବାବୁ ତାହେଲେ ଆମେ ଥର ଆସୁଛୁ। ହଉ ଠିକ ଅଛି। ହଉ ଚାଲ। ସିରେ ହଁ ବାବୁ। କାମ କେମିତି ଚାଲିଛି? ହଁ ବାବୁ ଆପଣଙ୍କ ଦ୍ୱାରୁ ସବୁ ଠିକ ଚାଲିଛି। ହଉ ଠିକ ଅଛି। ଶଳା ସୁପରଭାଇଜର ମୁଁ ଆଉ ବାବୁ ୟାକୁ ବହୁତ ଭଲ ପାଉଛନ୍ତି। ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଖତମ ହେଇଯାଇଛି ସାର୍। ଆରେ ସିରି କଣ ଡ୍ୟୁଟି ଆସୁନି କି ରେ? ସେ ତ ତା ନିଜକୁ ମାଲିକ ଭାବୁଛି। ଇଚ୍ଛା ହେଲେ ଆସୁଛି, ଇଚ୍ଛା ନହେଲେ ନାହିଁ। ଆଉ ମାଲିକ ଆସିଗଲ? ନାଇଁ ବାବୁ ଆପଣ କିଛି ସିପୁନ କହିନି କି? ଆରେ ସେ କଣ କହିବ? ତୁ କାଲିଠୁ ଆଉ କାମକୁ ଆସିବା ଦରକାର ନାହିଁ। ହଉ ବାବୁ ତାହେଲେ ମୁଁ ଆସୁଛି ଏଥର। ମଣିଷ